ସକାଳୁ ନଦୀ ପାଖକୁ ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍। ହାତରେ ଗରା, ବାଲ୍ଟି ଓ ମାଠିଆ ଧରି ପାଖ ନଦୀ ପାଖକୁ ପାଣି ପାଇଁ ଯାଉଛନ୍ତି ଗାଁର ମହିଳାମାନେ। ଏ ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ବାର ପଞ୍ଚାୟତ ତରାଣ୍ଡ ଗାଁର ଚିତ୍ର। ଗାଁରେ କାହିଁ କେଉଁ କାଳରୁ ପାନୀୟ ଜଳର ସମସ୍ୟା ଲାଗି ରହିଥିଲେ ମଧ୍ୟ ତାହା ଏବେ ଯାଏଁ ସୁଧୁରୁନି। ଖରାଦିନେ ଅନେକ ଜଳ ଯାତନା ଭୋଗୁଛନ୍ତି ଲୋକେ। ପାଇପ୍ ବିଛା ଯାଇଛି ହେଲେ ପାଣି ଆସୁନି। ନଳକୂପ ଅଛି ସତ, ହେଲେ ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହେଁ। ସରକାର ଗାଁ ଗାଁରେ ପାନୀୟ ଜଳର ବ୍ୟବସ୍ଥା କରିଥିବା କହି ଡିଣ୍ଡିମ ପିଟୁଥିବା ବେଳେ ତାହାର ବାସ୍ତବ ଚିତ୍ର ଲୋକଙ୍କ ଆଖି ସାମ୍ନାରେ। ପାଣି ପାଉନୁ, 12 ବେଳେ ପାଣି ଦେଉଛନ୍ତି, ବୁନ୍ଦେ ବୁନ୍ଦେ ପାଣି ପଡ଼ୁଛି, ଆମେ ପାଣି ହିଁ ପାଉନୁ। ଯାଇ ନଈରୁ 5 କିଲୋମିଟର ନଈରୁ ଯାଇ ପାଣି ଆଣୁଛୁ। କୂଅରୁ ପାଣି ବି ବେଳେ ବେଳେ କାଢ଼ିକି ପିଉଛି, ସେ ଅପରିଷ୍କାର ପାଣି। ଆଉ ଟ୍ୟୁବୱେଲ୍ ଯେଉଁ ଅଛି ଲୁହା ପାଣି ବାହାରୁଛି, ଆମେ ପାଣି ପାଉନୁ। ଆଉ ସରକାର ଯେଉଁ ଦେଇନି ବସୁଧା ଯୋଜନା, ସେ ବେକାର ନାଁକୁ ମାତ୍ର ବସୁଧା ଯୋଜନା ସେ ଦେଇଛି। ସରକାର ପଚାର ମିଛାରେ ନୁହଁ, ଆମେ ଯେଉଁଠି ହଇରାଣ ହେଲୁ ସରକାର ପଚାର ମିଛ ନୁହଁ। ଆଉ କ'ଣ ସରକାର ସରକାର ରହିଲେ କେଉଁଠି, ଆମ କଥା ଆସି ବୁଝୁଛନ୍ତି କେମିତି? ଆମେ ଛଟପଟ ହୋଇ ମରିବୁ? ଆଉ ସରକାର ଯେଉଁ ଭୋଟ ଖଣ୍ଡକ ଆମକୁ ମାଗୁଛି, ଆମେ ସିନା ବଞ୍ଚିଲେ ସରକାରକୁ ଭୋଟ ଦେବୁ? ସରକାର ଉପରକୁ ଉଠିବ, ଆମରି ପାଇଁକା ସରକାର ଉପରକୁ ଉଠୁଛି। ନୂଆ ନୂଆ ଜଳ ପ୍ରକଳ୍ପ ହେଉଛି, ହେଲେ ପାନୀୟ ଜଳ ମୁନ୍ଦାଏ ପାଉନାହାନ୍ତି ଲୋକେ। ପାଣି ସମସ୍ୟା ପାଇଁ ବହୁବାର ପ୍ରଶାସନଠୁ ନେଇ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ମଧ୍ୟ କାହାର କାନରେ ସୁଦ୍ଧା ପଡ଼ିନି ଏମାନଙ୍କ ଦୁର୍ଦ୍ଦଶା। ଅନ୍ୟପଟେ ଗାଁର ପାଖରେ ଗୋଟିଏ ବସୁଧା ଟାଙ୍କି ନିର୍ମାଣ ହୋଇଛି, ହେଲେ ସେଥିରୁ ପାଣି ଆସୁନି। ଯଦି ଏହାର ସୁବ୍ୟବସ୍ଥା କରାଯାଇ ପାଣି ପାଇପ୍ ସଂଯୋଗ କରାଯାଆନ୍ତା, ତେବେ ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଦୂର ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ପାଣି ନାହିଁ ବୋଲି ଆମେ ରୋଷେଇବାସ ହେଇନି, ଖିଆ ପିଆ ହେଇନି, ଛୁଆ ପିଲା ଉପାସ ରହିଛନ୍ତି, ସେଥିପାଇଁ ପାଣି ପାଇଁ ଆସୁଛୁ। ଟ୍ୟାପ୍ ଲାଗିଛି, ବସୁଧା ଲାଗିଛି, ସବୁ ଲାଗିଛି, କିନ୍ତୁ ପାଣି ଯାଉନି ଘରକୁ। ନଈ ପାଣି ଆଣି ଗରମ କରି ପିଉଛୁ। ବସୁଧା ଯୋଜନା ହେଲେ କ'ଣ ହେଲା, ପାଣି ପାଇ ଘରକୁ ଯାଉନି। ସକାଳେ ଯେଉଁ ଆମେ ପାଣି ପାଇବା ପ୍ରାପ୍ୟ, ସେଇଟା ଆମେ ସକାଳେ ପାଇପାରୁନୁ। 12 ଗୋଟେ ବେଳେ ଯେଉଁ ଆସିବ ପୁରା ଧୀରେ ଧୀରେ ଧିମା ଧିମା ପାଣି। ଆଜ୍ଞା, ଆମେ ଏଇଠି 100 ଖଣ୍ଡ ବସ୍ତି ଘର ଅଛୁ ଆମେ, ଆଜ୍ଞା ପାଣି ଯେଉଁଟା ଆମେ ନ ପାଇପାରୁଛୁ, ସେଥିପାଇଁ ଯାଇକି ଆମେ ହରତାଳ କରୁଛୁ। ସେଇଥିପାଇଁ ଆଜି ଯାଇକି ଆମ ସ୍ତ୍ରୀ ଲୋକ ଘରେ ଘରେ ବୁଲିକିନା କହିକିନା ପାଣି, ଆଜ୍ଞା ଆମେ ଟ୍ୟୁବୱେଲ୍ରୁ ଆଣୁଛୁ, ଲୁଣା ପାଣି ଆଜ୍ଞା ପିଉଛୁ। ପ୍ରତିଦିନ ପାନୀୟ ଜଳ ସମସ୍ୟାରେ ଘାଣ୍ଟି ହେଉଥିବା ଲୋକମାନଙ୍କର ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଯିବା ସହ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଚେତାବନୀ ଶୁଣାଇଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।